ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଗତ ଫେବୃଆରୀ 28 ତାରିଖରେ ଭାଜପା ଯୁବ ମୋର୍ଚ୍ଚା ତରଫରୁ ହୋଇଥିବା ଶୋଭାଯାତ୍ରାରେ ପୋଲିସ ଆକ୍ରମଣ ପରଠାରୁ ଆଜି ଯାଏ ଦୋଷୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ତଥା ଏସବୁ ବିଷୟକୁ ନେଇ ଗତକାଲି କଟକର ସମସ୍ତ ଥାନାରେ ପୋଲିସ ଡିଜି, ଭୁବନେଶ୍ୱର କଟକ ପୋଲିସ କମିଶନର ଓ ଭୁବନେଶ୍ୱର ଡିସିପିଙ୍କ ବିରୁଦ୍ଧରେ ଦିଆଯାଇଥିବା ଏତଲା ବର୍ତ୍ତମାନ ଯାଏଁ ଗ୍ରହଣ ନହେବା ପ୍ରତିବାଦରେ ଆଜି 4 ତାରିଖରେ ଦିନ 11 ସମୟରେ କଟକ ଏସ୍ପି କାର୍ଯ୍ୟାଳୟ ସମ୍ମୁଖରେ କଟକ ଜିଲ୍ଲା ଭାଜପା ତରଫରୁ ଏକ ପ୍ରତିବାଦ ସଭା ଓ ଗଣଧାରଣା ହୋଇଥିଲା। କଟକ ନଗର ସଭାପତି ଶ୍ରୀ ଲଲଟେନ୍ଦୁ ବଡ଼ୁ ଓ କଟକ ସଦର ଜିଲ୍ଲା ସଭାପତି ଶ୍ରୀ ପ୍ରକାଶ ବେହେରାଙ୍କ ନେତୃତ୍ୱରେ ହୋଇଥିବା ଏହି ଗଣଧାରଣା ତଥା ପ୍ରତିବାଦ ସଭାରେ ବରିଷ୍ଠ ନେତା ନୟନ କିଶୋର ମହାନ୍ତି, ଦିଲୀପ ମଲ୍ଲିକ, ସରଦାର ପ୍ରସାଦ ପ୍ରଧାନ, ବିଜୟ ଦଳବେହେରା, ସିକନ୍ଦର ଅଲ୍ଲି, ଛବି ମଲ୍ଲିକ, ତୁଷାର ଚକ୍ରବର୍ତ୍ତୀ, ବ୍ରଜେନ୍ଦ୍ର ରାୟ, ବିଭୁଦତ୍ତ ପଟ୍ଟନାୟକ, ରଶ୍ମିରେଖା ଦାସ, ଯଜ୍ଞସେନୀ ଜେନା, ସତ୍ୟବ୍ରତ ମିଶ୍ର, ପ୍ରଦୀପ ପଟ୍ଟନାୟକ, ରାମନାରାୟଣ ମହାନ୍ତି, ଆଲୋକ କୁମାର ମହାନ୍ତି, କୀର୍ତ୍ତି ପଟ୍ଟନାୟକ ପ୍ରମୁଖ ବକ୍ତବ୍ୟରେ ନବୀନ ସରକାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଜାଡ଼ିବା ନେଇ ଚରମ ବିଫଳ ହୋଇ ପୋଲିସ ଦ୍ୱାରା ଆତଙ୍କରାଜ ଚଲାଇଛନ୍ତି ବୋଲି କହିଥିଲେ। ମିଥ୍ୟା ସଙ୍ଗୀନ ଦଫାରେ ଗିରଫ କରିଥିବା ଭାଜପା ଯୁବନେତାଙ୍କୁ ନିଃସର୍ତ୍ତ ଖଲାସ ନକଲେ ପରିଣତି ଭୟାବହ ହେବ ବୋଲି ଚେତାଇଥିଲେ। ଏହି କାର୍ଯ୍ୟକ୍ରମରେ ଦେବଦତ୍ତ କର, ନିତାଇ ଚରଣ ମହାନ୍ତ, ମହମ୍ମଦ ସବିର, ଗୋପାଳ ବେହେରା, ଲକ୍ଷ୍ମୀଧର ବେହେରା, ଗଗନ ଓଝା, ସୁବାସ ମହାନ୍ତି, ଶରତ ବୋଳ, ୱାଇ ୱାଣୀ, ରତନ ମହାନ୍ତି, ସୁଶାନ୍ତ ମହାନ୍ତି, ଦେବାନନ୍ଦ ସିଂ ଆଦିଙ୍କ ସହିତ 400 କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ସ୍ମାରକପତ୍ର ଏସ୍ପି ମହୋଦୟଙ୍କୁ ଦେଇଥିଲେ। କଟକରୁ ଆଦିତ୍ୟ ପାଣିଗ୍ରାହୀଙ୍କ ରିପୋର୍ଟ, A1 ଓଡ଼ିଶା।